ୟୁଜିସି ବିଲ୍ ଆସିଲା ଦିନଠୁ ଲୋକମାନେ ପୁରା ଭୁଲିଗଲେ ସବୁ କଥା। ସରକାର ଏଇଟା ଗେମ୍ ପ୍ଲାନ୍ ଥିଲା। ଲୋକମାନଙ୍କ ମଝିରେ ଗୋଟେ ୟୁଜିସି ବିଲ୍ ଆଣିଲା ହାରି, ତାପରେ ଲୋକମାନେ ହିନ୍ଦୁ ମୁସଲିମ୍ ଆଉ ଆମର ବ୍ରାହ୍ମଣ ହିନ୍ଦୁ ଭିତରେ ସବୁ ବ୍ରାହ୍ମଣ ଛୋଟ ଜାତି ବଡ଼ ଜାତି ଭିତରେ ସବୁ ଫାଇଟିଂ କଲେ। କିନ୍ତୁ ରିଆଲିଟିରେ ଲୋକ ଏତେ ବିଜି ହେଇଗଲେ ପଦେ ଏବେ ମାନେ ଏମ୍ପ୍ଲୟମେଣ୍ଟ ପାଇଁ ଏତେ ଉଠୁଥିଲା, ଆମ ଦେଶ ଏମିତି ଡେଭଲପମେଣ୍ଟ ହେଉନି, ସେମିତି ଡେଭଲପ ହେଉନି, ଭିଡ଼ିଓ ଆସୁଥିଲା ଇଏ ହେଉଥିଲା, ଆଉ କିଛି ବି ଆସୁନି, ସବୁ ଚୁପ୍ ହେଇଗଲେ। ୟୁଜିସି ବିଲ୍ ଆସିଲା ଦିନଠୁ ସବୁ ଅଲଗା ହେଇଗଲେ। ଦେଶର କ'ଣ ଡେଭଲପ୍ ହେଲା ନା? କିଛି ଡେଭଲପ୍ ହେଇନି। ଏବେ ବି ତ ଲୋକ ସେଇ ହିନ୍ଦୁ ମୁସଲିମ୍ ଯେମିତି ହେଉଥିଲେ, ଏବେ ଛୋଟ ଜାତି ବଡ଼ ଜାତି ଭିତରେ ଇଏ ହେଉଛନ୍ତି। କେତେ ରେପ୍ ହେଉଛି, କେତେ ଛୋଟ ଛୁଆଙ୍କ ରେପ୍ ହେଉଛି, କେବେ ସରକାର କେବେ ସେଇଟା ଦେଖିଛନ୍ତି? ବାସ୍ କେହି ଲୋକମାନେ କହିବା କଥା ଏଇ ଜିନିଷ, ଲୋକମାନେ ବା ଚୁପ୍ ହେଇଯାଉଛ। ଆଉ କ'ଣ ସରକାର ତମମାନଙ୍କୁ ଖାଲି ମଝିରେ ଗୋଟେ ଆଣିକି ପପେଟ୍ ଯେମିତି ଛୋଟ ମାନେ କୁକୁରକୁ ଦାନା ଦେଇଦେଲେ, କୁକୁର ମାନେ ଯେମିତିକି ମାଂସ କି ଚିକେନ୍ ଗୋଟେ ଫୋପାଡ଼ି ଦେଲେ ଚୁପ୍ ହେଇଯାନ୍ତି, ତାଙ୍କ ଭିତରେ ଝଗଡ଼ା ହୁଅନ୍ତି, ମୁଁ ଖାଇବି ସିଏ କହିଉଛି ମୁଁ ଖାଇବି, ଆଙ୍କମାନଙ୍କ ଭିତରେ ଝଗଡ଼ା ହେଇକି ସେମ୍ ଡିଟୋ ମଣିଷ ମାନେ ଆମେ ଜାଣିପାରୁନେ ଆମକୁ ଫାଇଦା ଉଠାଉଛନ୍ତି ଗଭର୍ଣ୍ଣମେଣ୍ଟ। ତ ଆମ ମଝିରେ ଏମିତି ୟୁଜିସି ବିଲ୍ ଭଳିଆ ଗୋଟେ ଯେମିତି ବହୁତ ସବୁ ବିଲ୍ ଆସୁଛି, ସେଇଭଳିଆ ଗୋଟେ ମାଂସ ଫୋପଡ଼ା ହେଉଛି ଆମ ଭିତରେ। ତ ଆମ ଭିତରେ ଆମେ ବାଡ଼ିଆ ପିଟା ହେଉଛୁ ଖାଇବା ପାଇଁ, କିନ୍ତୁ ଜାଣିପାରୁନୁ କି ରିଆଲିଟିରେ ବଡ଼ ମାଂସ ଖାଉଛନ୍ତି କିଏ। ତ ବହୁତ କିଛି ଦେଶର ମାନେ ବହୁତ, ତମେ ସିନା ଭାବୁଛ ଗଙ୍ଗା ନଦୀ ଦେଖିବ କେତେ ଅସନା ଅଛି, ସେଇଟା ସେ ବିଷୟରେ କିଛି କହିଲେଣି। ମହାନଦୀ ଦେଖିବ ଯାଇକି, ମହାନଦୀରେ କେତେ ଅସନା ପାଣି, କେତେ ଲୋକ ମାନେ ପଲ୍ୟୁସନରେ ପୁରା ଫୁଲ୍ ହେଇଯାଇଛି, ମାନେ ପାଣିରେ ଦେଖିବେ ମାନେ ନ କହିଲେ ଚଳେ। ତା ସାଙ୍ଗକୁ ଜବ୍ ନାହିଁ, ପିଲା ଚାକିରି ପାଉନାହାନ୍ତି, ପାଠ ପଢ଼ିକି ବିଟେକ୍ ଏମଟେକ୍ ପାଠ ପଢ଼ିକି ବସିଛନ୍ତି, ତା ବିଷୟରେ କେହି କିଛି କହୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପ୍ରାଇଭେଟ୍ କଲେଜ, କିନ୍ତୁ କିଛି ଲାଭ ନାହିଁ, ନା ଜବ୍ ଅଛି ନା କ'ଣ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତ ଯାହା ବାହାରୁଛି 50ଟା ବାହାରିଲେ 50 ଲକ୍ଷ ପିଲା ପକାଇ ଦେଇଥିବେ, ସେଇଥିରେ ମାନେ ଭାବ ତମେ କେତେ ଆଗକୁ ଯିବ। ଆମେ ଏଇଠି ଖାଲି ହିନ୍ଦୁ ମୁସଲିମ୍ ଆଉ ହିନ୍ଦୁ ଭିତରେ ବ୍ରାହ୍ମଣ କ୍ଷତ୍ରିୟ ଏଇ ଭିତରେ ଆମେ ସବୁ ମାନେ ଛୋଟ ଜାତି ବଡ଼ ଜାତି ଭିତରେ ଆମେ ଏଇ ଭିତରେ ଆମେ ଖାଲି ଏଇ ଜିନିଷରେ ବିଜି ଅଛେ। ଯାଇକି ଦେଖ ଚାଇନାରେ କ'ଣ ହେଉଛି, ଚାଇନାର ଛୋଟ ଛୁଆ ମାନେ କ'ଣ କରୁଛନ୍ତି। ଫ୍ରାନ୍ସ ଯାଅ, ବ୍ରିଟେନ୍ ଯାଅ, ଜର୍ମାନୀ ଯାଅ, ତାଙ୍କ ଛୁଆ ଗୁଡ଼ା କ'ଣ କରୁଛନ୍ତି। ଆମ ଏଇଠି ଖାଲି ରିଲ୍ସ କରିକି ଗାଣ୍ଡି ହଲେଇକି ନାଚିକି ଖାଲି ତ ମାନେ ସରକାର ଯେହେତୁ ମାନେ ଲୋକମାନଙ୍କର ଟାଇମ୍ ୱେଷ୍ଟ କରୁଛି, ଆଉ କିଛି ନାହିଁ। ଏମିତି ପଲ୍ୟୁସନ୍ ଗୋଟେ ବାହାର କରିଦେଲା, ପଲ୍ୟୁସନ୍ କର। ବହୁତ ସାରା ମାନେ ଲୋକ ଭୁଲି ଯାଉଛନ୍ତି କି ମାନେ ସରକାର ତାଙ୍କମାନଙ୍କୁ କେମିତି ଡାଇଭର୍ଟ କରି ସରକାର କ'ଣ ଚାବି ରଖିଦେଇଛି। ତ ତମମାନେ ତାଲା, ସରକାର ଯେଉଁ ହିସାବରେ ତମ ଚାବିଟା ମୋଡ଼ୁଛି ସେଇ ହିସାବରେ ଚାଲୁଛ। ସେଇଥିପାଇଁ ୟୁଜିସି ବିଲ୍ ଯେଉଁ ଆସିଛି, ଭାବନା କି କାହା ଭଲ ପାଇଁ ଅଛି, ଏଇଟା ହେଲା ଲୋକମାନଙ୍କୁ ଡାଇଭର୍ଟ। ଯଦି ଲାଗୁ ହେବାର ଥିଲା ଲାଗୁ ହେଲାନି, କାହିଁ ଏଇଟା ରୋକ୍ ଲଗେଇଦେଲେ। ସରକାର ଏଇଟା କହିଛି କି ପ୍ଲାନିଂ କରିକି ଏମିତି ଲଗେଇ ଦିଅ, କହିଦିଅ, ଲୋକମାନଙ୍କ ଭିତରେ ବିଜି ହେଇକି ମାଡ଼ଗୋଳ ହେବେ, ବାଡ଼ିଆ ପିଟା ହେବେ, ବାସ୍ ଆମେ ଫାଇଦା ନେବୁ। ଉପରୁ ଯିଏ କରିବା କଥା ସିଏ ଷ୍ଟେ କରିଦେଇଛି, ବୁଝିପାରୁଛନ୍ତି। ତ ଏଇ ଜିନିଷରେ କିଛି ପଡ଼ିବା ନାହିଁ। ଯେଉଁ ମକସଦରେ ଅଛନ୍ତି ଲୋକ, ଏମ୍ପ୍ଲୟମେଣ୍ଟ ଉପରେ କହୁଥିଲ, ରୋଡ଼ ଉପରେ କହୁଥିଲ, ଟ୍ୟାକ୍ସ ଉପରେ କହୁଥିଲ, ପଲ୍ୟୁସନ୍ ଉପରେ କହୁଥିଲ, ଯେଉଁ କଥା ସବୁ କହୁଥିଲ ସେ କଥା ହିଁ କୁହ, ନା କି ୟୁଜିସି ବିଲ୍ ଚକ୍କରରେ ତମମାନେ ବାଡ଼ିଆ ପିଟା ହୁଅ। ନିଜ ଭିତରେ ବାଡ଼ିଆ ପିଟା ଜମା ହୁଅ ନା।